ଜୟ ଜଗନ୍ନାଥ। ଆଉ ଆଜି ଆମେ ପୁରୀ ଆସିଛୁ। ସକାଳୁ ସକାଳୁ ପୁରୀ ଆସିଲୁଣି। ଆସିକିନା ସକାଳୁ ବାହାରିଲୁ, କିନ୍ତୁ ଆଗ ଅପେକ୍ଷା ଯେତିକି ରସ୍ ରହୁଛି ରାସ୍ତା ସବୁ ବହୁତ, ମାନେ ଆସୁ ଆସୁ ଗୋଟେ ହେଇଗଲା। ଆଜି ଆମେ ସ୍କୁଟିରେ ପଳେଇ ଆସିଛୁ। ଆଉ ଆମ ଘର 100 କିଲୋମିଟର, ମାନେ ପୁରୀଠୁ 100 ଉପରେ ହେବ। 100 ଉପରେ 110 ଭିତରେ ପାଖାପାଖି ରହୁଛି। ଆସିକି 1 ସାଢ଼େ 1 ବେଳେ ପହଞ୍ଚିଲୁ। ତାପରେ ରୁମ୍ ବୁକ୍ କଲୁ। ରୁମ୍ରେ ଆସିକି ତାପରେ ରହିଲୁ। ତାପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ବୁଲାବୁଲି କରିଛୁ। ପୁରୀ ଆଗରୁ ବହୁତ ଥର ଆସିଛୁ। ପାଖାପାଖି ବାଟ ନା, 100 କିଲୋମିଟର ଭିତରେ, ମାନେ ତ ଆମର କଟକଟା ଆଉ କେତେ ବାଟ। ଆସିଲୁ, ବସିଛୁ। ଆଉ ପୁରୀରେ ଯେଉଁ ସବୁ ଯାହା ବି ଚାଲିଛି ସବୁ ନ୍ୟୁଜ୍ରେ ଦେଖାଉଛି, ପାଣି ସବୁ ବିଶୁଦ୍ଧ ହେଉଛି, ସେ ଜିନିଷଟା ସବୁ ଆଜି ଦେଖିଲି ନ୍ୟୁଜ୍ରେ। ଆଉ ତାପରେ ପୁରୀ ଜାଗାଟା ବହୁତ ବଢ଼ିଆ ଜାଗା, ମାନେ ବହୁତ ଜନଗହଳି ତ ଏବେ ତ ବଢ଼ି ଚାଲିଛି। ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ଗୋଟେ। ଆଉ ବହୁତ ବଡ଼, ବହୁତ କଲିକତାରୁ ସମସ୍ତେ ଆସିକି ରହୁଛନ୍ତି। ସବୁ ତ ବଙ୍ଗାଳୀ ଆଉ ବେଙ୍ଗଲୀ ତାଙ୍କର ଲାଙ୍ଗୁଏଜଟା, ଆଉ ସେଇଟା ଆଉ ତାଙ୍କୁ ଭଲ ଲାଗୁଛି, ସେ ରହୁଛନ୍ତି, ବୁଲିବାକୁ ସେମାନେ ଆସୁଛନ୍ତି। ସବୁ ଜାଗାରୁ ଆସୁଛନ୍ତି, ପୃଥିବୀର ସବୁ କୋଣରୁ ବି ଆସୁଛନ୍ତି। ଜଗନ୍ନାଥଙ୍କର ସେତିକି, ଭଗବାନଙ୍କର ସେତିକି ମାନେ ଭଲ ପାଇବା ଅଛି ବୋଲି ସମସ୍ତେ ଆସୁଛନ୍ତି। ଭଗବାନଙ୍କର ସେତିକି ସବୁ, ମାନେ ଯେଉଁ କୁହନ୍ତି, ମାନେ କ'ଣ ତାକୁ କୁହନ୍ତି, ଗୋଟେ ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣା ଯେଉଁ ଘଟୁଛି। ଧର ସବୁ ମନ୍ଦିରର ପତାକାଟା ଯେଉଁ ଫଟୋକୁ ଉଡ଼ୁଥିବ, ପବନ ଦେଉଥିବ, ଭଗବାନଙ୍କର ଦେଖିବେ, ଆପଣ ଦେଖିବେ ମନ୍ଦିର ସେଇଟା ଅପୋଜିଟ୍ ସାଇଡ଼୍ରେ ଉଡ଼ୁଥିବ। କେବେ ମାର୍କ କରିବେ, ସେଇଠି ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଦେଖିବେ ତା ଭିତରେ, ବାଉଣ୍ଡ୍ରି ଭିତରେ, ଜଗନ୍ନାଥଙ୍କ ଭିତରେ ଯେତିକି ସବୁ ମନ୍ଦିର ରହିବ, ଦେଖିବେ ସିଏ ଏମିତି ଉଡ଼ୁଥିବ। ଥର ଇଏ ଅଲଗା ମନ୍ଦିର ସବୁ ଏମିତି ଉଡ଼ୁଥିବ, ଇ ଠାକୁରଙ୍କର ଏମିତି ଉଡ଼ୁଥିବ, ମାନେ ଅପୋଜିଟ୍ ସବୁ। ତାପରେ ମନ୍ଦିରର କୌଣସି ଛାଇ ପଡ଼େନି। ଏଇଟା ମୁଁ ସବୁ ଭିତରୁ ଯାଇ ସବୁ ଦେଖିଦେଇଛି। ମନ୍ଦିରର କୌଣସି ଛାଇ ପଡ଼େନି। ଛାଇ ବି ମୁଁ ଖୋଜିଲି, ପାଇଲିନି ଟୋଟାଲି ଛାଇ। ମୁଁ ସେଇଠି ବିଶ୍ୱାସ କଲି, ମୁଁ ସତ ଛାଇ ପଡ଼ୁନି ଆଉ। ତାପରେ ଆଉ ଗୋଟେ କ'ଣ, ମଝିରେ ଗୋଟେ ଠାକୁରଙ୍କ ମନ୍ଦିରରୁ ଗୋଟେ ବଡ଼ ପଥର ଖସିଥିଲା। ସେ ପଥରଟା ମାନେ କେଉଁଠୁ ଆସିଥିଲା ଖୋଜି ଖୋଜି ପାଇଲେନି। ଏଡ଼େ ବଡ଼ ପଥରଟା ମନ୍ଦିର ଭିତରୁ, ଗୋଟେ ମନ୍ଦିର ଉପରୁ ପଡ଼ିବ, ପାଇବେନି। ସେଇଟା ଗଲା। ଏଇଟା ହେଉଛି ଗୋଟେ ପଥରର ଏଇପଟରେ ଆପଣ ଯଦି ଏଇ ଆଙ୍ଗୁଠିରେ ଏତିକି ଠକ୍ ଠକ୍ କରିବେ, ଏପଟେ ଜଣେ କାନ ଦେଇଥିବ। ପଥରର ହାଇଟ୍ ହେଉଛି, ଲେନ୍ଥ ତା'ର ୱାଇଡ଼ ଚଉଡ଼ା ହେଉଛି 15 ଫୁଟ। ଆପଣ ଏମିତି ଠକ୍ ଠକ୍ କରିବେ, ଏପଟୁ ଶୁଭିବ ସେ ପଥରଟା ଗୋଟେ। ଆଉ ସେ ଦୁଇଟି ଗୋଟେ ଆଉ ଗୋଟେ ଜିନିଷ, ସେ ପଥର ଏବେ ନାହିଁ। ଆପଣ ଯିବେ 22 ପାହାଚ ଯେଉଁ ଚଢ଼ୁଛନ୍ତି, ସେ ପଥର ଏବେ ନାହିଁ ଆଉ। ସେ ପଥର ପୁଣି ଗଲା କୁଆଡ଼େ, ସେଇଟା ଗୋଟେ କୋଶ୍ଚିନ୍ ଗୋଟେ ମୋର ରହୁଛି। ସେ ପଥରଟା ଗଲା କୁଆଡ଼େ, ସିଏ ବୋଧେ ଘଟଣା ଗୋଟେ। ଆପଣ ଯେଉଁ କହୁଛନ୍ତି 22 ପାହାଚ କେଉଁଟା କୁହନ୍ତି ଟିକେ କହିଲେ, ଆପଣମାନେ ଜାଣିଛନ୍ତି ଯଦି ଟିକେ କହିବେ। 22 ପାହାଚ କେଉଁଟା କହିଲେ ଦେଖି। ନା ତମେ କହିଲ 22 ପାହାଚ କେଉଁଟା କହୁଛ? ତମେ ଯେଉଁ ପାହାଚ ଯେଉଁ ଚଢ଼ିକି ଯାଉ, ସେଇଟା କ'ଣ 22ଟା ପାହାଚ? ଯେଉଁ ଫାଷ୍ଟ ଯେଉଁ ଚଉଡ଼ା ପାହାଚ, ସେ 22ଟା ପାହାଚ। ଦେ ଗଣିବ, କାଲି ଆଉଥରେ ଯିବା, ଦେ ଗଣିବ। ଲୋକ ଯିଏ ଦେଖିବେ, ସିଏ କ'ଣ ଯାଉନାହାନ୍ତି ଟୋଟାଲି। ତମେ ଯେଉଁଠୁ ଚଢ଼ୁଛ, ମାନେ ଯେଉଁ ଷ୍ଟାର୍ଟ ହେଲା ତମର ପାହାଚ, ସେଇଠୁ ଠାକୁରଙ୍କ ଯାଙ୍କେ ହେଉଛି 22ଟା ପାହାଚ। ସେଥିପାଇଁ କୁହନ୍ତି 22 ପାହାଚ। ଆଉ ତଳେ ଯେଉଁ ଗଡ଼ୁଛ, ସେଇଟା 22 ପାହାଚ ନୁହଁ। ସେ 22ଟା ନୁହଁ, ସେ 11ଟା ନା 12ଟା କ'ଣ ଥିବ, ଏମିତି କ'ଣ ଜିନିଷ ବହୁତ କିଛି ଅଛି। ଆଉ ମାଳିକାରେ ଯେଉଁ ଲେଖା ଅଛି, ଜଗନ୍ନାଥ ମନ୍ଦିର ଛତିଆ ବଟ ଯିବ। ମ୍ୟାଡ଼ାମକୁ ନିଦ ଲାଗିଲା, ଟାୟାର୍ଡ଼ ଲାଗିଲା, ସେ ପଳେଇଲେ। ଆଉ ଛତିଆ ବଟ ଯିବ ଆମର, କ'ଣ ଜଗନ୍ନାଥ ଯିବେ, ଆମ ଛତିଆ ବଟ ଲେଖା ଅଛି। ଛତିଆ ବଟ ଆଗରେ ଆମର ସେଠୁ ପୋଖରୀ ଅଛି, ସେଠି ମୀନ ଖେଳିବ। ଜଳୁକା ପାହାଡ଼ ଜାଣିଛନ୍ତି, ସେଇଟା ଗୋଟେ। ଜଳୁକା ପାହାଡ଼ ଜାଣିଛ? ସାଉଣ୍ଡ କମାଅ। ଜଳୁକା ପାହାଡ଼, ଧନିଆ ପାହାଡ଼, ସେ ସବୁ ବହୁତ ମାଳିକାରେ ସବୁ ଅଛି। ମାଳିକା ସବୁ ଲେଖା ହେଇଯାଇଛି, କ'ଣ ଆଗକୁ ହେବ, କ'ଣ ନାହିଁ। ଆପଣ ମାଳିକା ପଢ଼ିବେ, ତାପରେ ଦେଖିବେ ପୃଥିବୀରେ କ'ଣ ଚାଲିଛି ଯୁଦ୍ଧ। ଏଇଟା ଇରାକ, ଇରାନ କି ୟୁକ୍ରେନ୍, ଏସବୁ ଯୁଦ୍ଧ ସବୁ ଲେଖା ହେଇଯାଇଛି ଆଗରୁ ସବୁ। କିଏ ଆସିବ,
ଛତିଆ ବଟରୁ ଜଗନ୍ନାଥଙ୍କୁ କିଏ ରୁଷ ଆସି ନେଇ ପଳେଇବ, ରୁଷିଆ ଯେଉଁ କହୁଛ, ରୁଷିଆ ବେଳେ ରୁଷ ପା ସେଇଟା ନା କ'ଣ? ସିଏ ନେଇ ପଳେଇବ, ଟ୍ରେନରେ ଯିବ, ଟ୍ରେନଟା ପୁଣି ଧକ୍କା ହେବ ଗୋଟେ କେଉଁଠି। ହଁ ଆମର ଯେଉଁ ଅଲଣା ଭୋଗ ହେଉଛି ଆମର କେଉଁଠି କହିଲ, ଆମର ଯେଉଁ କଡ଼େଇ ଠାକୁରଙ୍କ ପାଖରେ ଅଲଣା ଭୋଗ, ସେଇଦିନ ଲୁଣ ପଡ଼ିବ ଠାକୁରଙ୍କୁ ଯେଉଁ ଆସିବେ, ଲେଖା ଅଛି ଆଗରୁ। ଟ୍ରେନ୍ ଲାଇନ୍ ବି ସେଇଠି ଅଛି, ତିଆରି ଚାଲିଛି, ଟ୍ରେନ୍ ଲାଇନ୍ ହେଇଥିବ, ସେଇଠି ରୁଷ ନେଉଥିବ, ସେଇଠି ଟ୍ରେନ୍ ଧକ୍କା ହେବ ନା, ସେଇଠି ଠାକୁର ରହିବେ କିଛି ଦିନ, ରହିଲା ପରେ ଭୋଗ ଖାଇକିନା ପୁଣି ଗୋଟେ କ'ଣଟା ହେବ ନେବେ। ମାନେ କେତେ କ'ଣ ଘଟଣା ସବୁ ଅଛି। ସେ ଠାକୁର ପଳେଇବେ ସେଠିକି, ପୁରୀ ଠାକୁର ପଳେଇବେ ଛତିଆ ବଟ। ଆଉ ଛତିଆ ବଟ ଠାକୁରଙ୍କର ଦେଖିବେ ଜଗନ୍ନାଥଙ୍କର ଖଣ୍ଡା ହାତର ସେ ବଢ଼ୁଛି, 12 ହାତ ଖଣ୍ଡା ବଢ଼ୁଛି, ତାର ସବୁ ଅଛି ସବୁ କେମିତି କେତେ ମାନେ 12 ହାତ ମାନେ 12 ହାତ ଖଣ୍ଡା ମାନେ କ'ଣ ବଢ଼ୁଛି, କିନ୍ତୁ ତାର ଗୋଟେ ଅଛି ମାପ ଅଛି କେମିତି କ'ଣ ବଢ଼ୁଛି, ଖାଲି ହାତେ ହାତେ ନୁହଁ। ହଁ ଏତିକି ଦେଖିବେ ଆପଣ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ କହିବେ। ଆହୁରି ବହୁତ କଥା ସବୁ ମାଳିକାର ବିଷୟ ଆମର ସବୁ ଘର ପାଖରେ ଅଛି, ସବୁ ପାହାଡ଼ ହଉ ଯାହା ବି ସବୁ ହଉ, ପଞ୍ଚୁ ପାଣ୍ଡବ ନାଁରେ ସବୁ ଅଛି ଆମ ଘର ପାଖରେ ହିଷ୍ଟୋରୀ, ଆପଣମାନଙ୍କୁ ଷ୍ଟୋରି କହିବି, ପ୍ଲସ୍ ଦେଖେଇବି ଦେବି ସେ ପାହାଡ଼ଟା କ'ଣ କେମିତି ପାଣ୍ଡବ ଆସିଥିଲେ, ଆଉ ଆମର କେଚକ ରାଜା ସେ ଜିନିଷ ବି ଷ୍ଟୋରି ଅଛି, କହିବି ସବୁ ଆପଣଙ୍କୁ। ଆଉ ଜୟ ଜଗନ୍ନାଥ।